गणनायकाय देवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय

ଗଛ ଓ ଘଣ୍ଟାର ଚିତ୍ର ଆଚ୍ଛା ତୁମେମାନେ ଯେଉଁ ଚିତ୍ର ସବୁ ଦେଖୁଛ କିଛି ଲକ୍ଷ୍ୟ କରିପାରୁଛ ଦେଖ ଏମାନଙ୍କ ମଧ୍ୟରୁ କେତେକଙ୍କର ଜୀବନ ଅଛି ସେମାନେ ଛୋଟରୁ ବଡ଼ ହୁଅନ୍ତି ଖାଦ୍ୟ ଖାଆନ୍ତି ଗତି କରିପାରନ୍ତି ଶ୍ୱାସକୀୟ କରନ୍ତି ବଂଶ ବୃଦ୍ଧି କରନ୍ତି ଅନୁଭବ ଓ ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି ଏବଂ ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଥାଏ ଏମାନଙ୍କୁ ସଜୀବ ବା ଜୀବ ବୋଲି କୁହାଯାଏ ଏମାନଙ୍କ ମଧ୍ୟରୁ ଆଉ କେତେକ ଅଛନ୍ତି ସେମାନଙ୍କର ଜୀବନ ନଥାଏ ସେମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ ଖାଦ୍ୟ ଖାଆନ୍ତି ନାହିଁ ଗତି କରିପାରନ୍ତି ନାହିଁ ଶ୍ୱାସକିଆ କରନ୍ତି ନାହିଁ ବଂଶ ବୃଦ୍ଧି କରନ୍ତି ନାହିଁ ଅନୁଭବ ଓ ପ୍ରତିଜ୍ଞା ପ୍ରକାଶ କରିପାରନ୍ତି ନାହିଁ ଏବଂ ସେମାନଙ୍କର ମୃତ୍ୟୁ ମଧ୍ୟ ହୋଇନଥାଏ ଏମାନଙ୍କୁ ନିର୍ଜୀବ କୁହାଯାଏ ଆଜି ଆମେ ଏହି ସଜୀବ ଓ ନିର୍ଜୀବ ବିଷୟରେ ପାଠ ପଢ଼ିବା ଏବେ ତୁମମାନେ ସମସ୍ତେ ମନ ଦେଇକି ଶୁଣ ଆଉ ଦେଖ ପ୍ରଥମେ ଆମେ ଜାଣିବା ସଜୀବ କାହାକୁ କୁହାଯାଏ ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ସଜୀବ ବା ଜୀବ କୁହାଯାଏ ସଜୀବକୁ ଯିବା ମଧ୍ୟ କୁହାଯାଏ ଉଦାହରଣ ମଣିଷ ବାଘ ଗଛ ତେଲୁଣୀ ପୋକ ହଂସ ମାଛ ଇତ୍ୟାଦି ଏମାନଙ୍କର ଜୀବନ ଅଛି ତାପରେ ନିର୍ଜୀବ କାହାକୁ କୁହାଯାଏ ଯେଉଁମାନଙ୍କର ଜୀବନ ନାହିଁ ସେମାନଙ୍କୁ ନିର୍ଜୀବ କୁହାଯାଏ ଉଦାହରଣ ଚୌକି ସାଇକେଲ କାର୍ ଘଣ୍ଟା ବହି ଖେଳନା ଇତ୍ୟାଦି ଏମାନଙ୍କର ଜୀବନ ନାହିଁ ତମେ ଜାଣିଲ ସଜୀବ ଓ ନିର୍ଜୀବ କାହାକୁ କୁହାଯାଏ ଏବେ ମୁଁ ତୁମମାନଙ୍କୁ କହିବି ସଜୀବ ଓ ନିର୍ଜୀବକୁ କିପରି ଚିହ୍ନିବା ବା ସଜୀବ ଓ ନିର୍ଜୀବର ଲକ୍ଷଣ ଏକ ନମ୍ବର ସଜୀବ ଛୋଟରୁ ବଡ଼ ହୁଅନ୍ତି ଯେମିତି ଆମେ ଛୋଟରୁ ବଡ଼ ହେଉଛେ ଦେଖୁଛ ସବୁ ଚିତ୍ର ପିଲାମାନେ ଛୋଟ ପିଲାରୁ କିପରି ବଡ଼ ହେଉଛେ ଦେଖୁଛ ତାପରେ ଦେଖ ପିଲାମାନେ ମଞ୍ଜିକୁ ଆମେ ମାଟିରେ ପୋତିଦେବା ପାଣି ଦେଲେ କିଛି ଦିନ ପରେ ମଞ୍ଜିରୁ ଗଜା ବାହାରି ଛୋଟ ଛୋଟ ଗଛ ହୁଏ ଛୋଟ ଗଛଗୁଡ଼ିକ ଧୀରେ ଧୀରେ ବଢ଼ି ବଡ଼ ହୁଅନ୍ତି ପିଲାମାନେ ମଞ୍ଜିରୁ ଉର୍ଭିଦ ଜନ୍ମ ନିଏ କିପରି ତୁମମାନଙ୍କୁ ମୁଁ ପର ଅଧ୍ୟାୟରେ ଆହୁରି ଭଲକି ବୁଝେଇବି ମଣିଷ ପଶୁପକ୍ଷୀ କୀଟପତଙ୍ଗ ଓ ଗଛଲତା ଛୋଟରୁ ବଡ଼ ହୁଅନ୍ତି କିନ୍ତୁ ନିର୍ଜୀବ ଛୋଟରୁ ବଡ଼ ହୁଅନ୍ତି ନାହିଁ ତାମାନଙ୍କ ଘରେ ଯେଉଁ ଖଟ ଚଉକି ଅଛି ସେମାନେ କ'ଣ ଛୋଟରୁ ବଡ଼ ହେଉଛନ୍ତି ନା ସେମାନେ ଯେମିତି ଥିଲେ ସେମିତି ଅଛନ୍ତି ସେମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ ତାପରେ ସଜୀବ ଖାଦ୍ୟ ଖାଆନ୍ତି ଦେଖ ମଣିଷ ବି ଖାଦ୍ୟ ଖାଏ ବାଘ ବି ଖାଦ୍ୟ ଖାଏ ତାପରେ ଦେଖ ଅସରାପା ବି ସେ ଖାଦ୍ୟ ଖାଏ ତାପରେ ପାରା ବି ଖାଦ୍ୟ ଖାଏ देखो जो समस्त तaile सजीव माने खाद्य खांती किंतु निर्जीव खाद्य खांती नाही कोंढे की घंटे ए माने कोण खाद्य खांती की ना ए माने सब खाद्य खांती नाही पुरा 3 नंबर सजीव माने गति कर परंती तुमान को म कहितली माने रख उर्वरित व्यतीत अन्य समस्त सजीव गति करी परंती কিন্তু গছ বা উদ্ভিদ গতি করেপরে না দেখ মানিষ বি গতি করেপরে চিৎ বি গতি করেপরে তাহলে মানিষ পশুপক্ষী কীটপতঙ্গ এমনি সবু গতি করে কিন্তু উর্ভিদ গতি করে না নির গতি করে পাই পিলা মানে ଆମେ ଯେଉଁ କାର୍ ଦେଖୁଛେ କାର୍ କ'ଣ ନିଜେ ଗତି କରିପାରେ ନା କାର୍ ଅନ୍ୟମାନଙ୍କ ଦ୍ୱାରା ଗତି କରିପାରେ ତା'ହେଲେ ନିର୍ଜୀବ ମାନେ ମଧ୍ୟ ଗତି କରିପାରନ୍ତି ନାହିଁ ଚାରି ନମ୍ବର ସଜୀବ ଶ୍ଵାସକିଆ କରନ୍ତି ସଜୀବମାନେ ଶ୍ଵାସକିୟା ମଧ୍ୟ କରିଥାନ୍ତି ପବନ ନାକ ଭିତରକୁ ନେବାକୁ ପ୍ରଶ୍ଵାସ କହୁ ପ୍ରଶ୍ଵାସରେ ଅଲମୋଜନ ଗ୍ୟାସ୍ ନେଉ ଏବଂ ବାହାରକୁ ଛାଡ଼ିବାକୁ ନିଶ୍ୱାସ କହୁ ନିଶ୍ୱାସରେ ଅଙ୍ଗାର ଗମ ଗ୍ୟାସ୍ ଛାଡ଼ୁ ତାହେଲେ ନାକ ଭିତରକୁ ପବନ ନେବା ଓ ଛାଡ଼ିବାକୁ ଶ୍ୱାସକୀୟ କହୁ କିନ୍ତୁ ନିର୍ଜୀବ ଶ୍ୱାସକିୟ କରିପାରନ୍ତି ନାହିଁ ତାମାନେ ଘରେ କମ୍ପ୍ୟୁଟର ଥିବା ପିଲାମାନେ କମ୍ପ୍ୟୁଟର କ'ଣ ଶ୍ୱାସକିୟ କରିପାରେ ନା କମ୍ପ୍ୟୁଟର ଏକ ନିର୍ଜୀବ ତେଣୁ ସେ ଶ୍ୱାସକୀୟ କରିପାରେ ନାହିଁ ପାଞ୍ଚ ନମ୍ବର ସଜୀବ ବଂଶ ବୃଦ୍ଧି କରନ୍ତି ଯେମିତି ତମମାନଙ୍କର ଜେଜେ ଜେଜେଙ୍କ ପୁଅ ବାପା ବାପାଙ୍କ ପୁଅ ଝିଅ ତୁମମାନେ ଏହିପରି ଭାବରେ ପରିବାରରେ ବଂଶବୃଦ୍ଧି ହେଉଛି ସେହିପରି ଦେଖ କୁକୁର କୁକୁରମାନଙ୍କର ବି ଦେଖ ବଂଶବୃଦ୍ଧି ହେଉଛି ତାହେଲେ ସଜୀବମାନେ ଏହିପରି ଭାବେ ବଂଶ ବୃଦ୍ଧି କରନ୍ତି କିନ୍ତୁ নির্জীব মানে বংশবৃদ্ধি করে পেঁ তে ফুটবল থিব ফুটবল পিলা মানে কখন বংশবৃদ্ধি করিপারে না কারণ ফুটবল এক নির্জীব তেমন সে বংশবৃদ্ধি করেপারে নাহলে আমি জাঁলে নির বংশবৃদ্ধি করে পেঁ ছ সজীব অনুভব করে পিলা মানে বেলা বেলে দেখি তুম মানি কু পিপুড়ি কামুড়ুব ପିମ୍ପୁଡ଼ି କାମୁଡ଼ିବା ଯାଗକୁ ହାତ ଆପେ ଆପେ ତୁମର ଚାଲିଯାଏ କିନ୍ତୁ ନିର୍ଜୀବ ମାନେ ଅନୁଭବ କରିପାରନ୍ତି ନାହିଁ ତୁମମାନଙ୍କ ପାଖେ ବହି ଥିବ ବହି କ'ଣ ଅନୁଭବ କରିପାରେ ନା ବହି ନିର୍ଜୀବ ଥିବାରୁ ସେ ଅନୁଭବ କରିପାରେ ନାହିଁ ସାତ ନମ୍ବର ସଜୀବ ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି ପିଲାମାନେ ବେଳେବେଳେ ତୁମେ ଲାଜଗୁଳି ଲତାରେ ହାତ मारे पत्र बुझी हो देखु जाए देखुच केमती हाथ मारे पत्र बोजी हो देख समस्ते गेंडे को जदि धरवा तेडाता खोल लुचि जाए देख हाथ मारे के खोल लुचि जा लुणीपक समस्त देबो जदि আমি তেলুণী পক্ষ কু হাত মারবা তাহলে কেলা তেলেণী পক্ষে হাত মারে সে গোল হয়ে যায় দেখুছ সব পিলা মানে চিত্র তেলুণী পক্ষ হাত মারলে কমি সে গোল হয়ে গেল দেখ প্রজাপতি আমি যদি ধরবু যা সে উড়িযায় তাহলে এইপরি ভাবে সজীব মানে প্রতিক্রিয়া প্রকাশ করে প